କାଲି ରାତିରୁ ମୁଁ ଚଣା ବତୁରେଇକି ରଖିଥିଲି ତ ତାକୁ ଏବେ ଦୁଇ ଥର ଧୋଇ ଦେଇଛି। ତାପରେ ଏବେ କ'ଣ କରିବା, ପ୍ରେସର୍ କୁକର୍ରେ ଢାଳିଦେବା। ତାପରେ ତା ଦେହରେ କିଛି ପାଣି ଦେ, ତା ଦେହରେ ବସ୍ ଅଳ୍ପ କରି ପାଣି ଟିକେ ଦେଇଦେବା। ବାସ୍ ହେଇଯିବ ଆମର ଏତିକି ପାଣି ତା ଦେହକୁ। ତ ତା ଦେହରେ କିଛି ଲୁଣ ପକାଇଦେବା, ଲୁଣ ପକାଇକି ସିଝାଇଦେବା ପ୍ରଥମେ। ତ ତା ଦେହରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଉଛି, ପରେ ପୁଣି ପକାଇବା। ତ ଏବେ କେବଳ ସିଝିବା ପାଇଁକା ମୁଁ ଅଳ୍ପ ଲୁଣ ପକାଇଛି। ତ ଏବେ ପ୍ରେସର୍ କୁକର୍ଟାକୁ ବନ୍ଦ କରିକି ତାକୁ ମୁଁ ଏବେ ଗ୍ୟାସ୍ରେ ବସାଇ ଦେଇଛି। ବସାଇ ଦେଲା ପରେ ଆମେ କ'ଣ କରିବା, ପ୍ରେସର୍ ତାକୁ ଦେଇଦେବା। ତ ମୁଁ ଏବେ ସ୍ପିଡ଼୍ରେ ଅଛି, ମାନେ ଇଏରେ ଅଛି, ହାଇ ଫ୍ଲେମ୍ରେ ଅଛି। ତ ତାକୁ ଆମେ ହାଇ ଫ୍ଲେମ୍ରେ ଚାରିଟା ହୁଇସିଲ୍ ଦେଇକି ବନ୍ଦ କରିଦେବା, ଚାରିଟା ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ଏବେ। ହଁ, ମୋର ହେଇଯାଇଛି ବୋଟ, ଆଉ ଦେଖିପାରୁଥିବେ ମୁଁ ପୁରା ସିଝାଇ ଦେଇଛି। ଏଠି ଚିପିଲା କ'ଣ ଚିପି ହେଇଯାଉଛି, ତ ପୁରା ହେଇଯାଇଛି। ତ ଏବେ ଆମେ କରେଇ ବସାଇବା। ମୁଁ ଗୋଟେ ବାଉଲ୍ ନେଇଛି, ବାଉଲ୍ରେ ହାଫ୍ ଚାମଚ ଲଙ୍କା ଗୁଣ୍ଡା, ହାଫ୍ ଚାମଚ ଧନିଆ ଗୁଣ୍ଡା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ବିଟ୍ ଲୁଣ, ବ୍ଲାକ୍ ସଲ୍ଟ, ତାପରେ ଅଧା ଚାମଚ ଆମେ ଆଗରୁ ଲୁଣ ପକାଇଥିଲେ। ତ ଏବେ ଆଉ ଅଳ୍ପ ଟିକିଏ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ ଟିକିଏ ପାଣି ଦେଇଦେବା, ଭଲ ଭାବରେ ମେଲ୍ଟ କରିଦେବା। କରେଇ ବସାଇବା, କରେଇ ପୁରା ତାତି ଗଲାଣି। ଏବେ ଆମେ ତା ଦେହରେ ତେଲ ଦେବା, ଏଠି ତେଲ ପୁରା ତାତି ଗଲାଣି। ଏଠି ଅଳ୍ପ ଟିକେ ଜିରା ପକାଇ ଦେବା, ଏହି ସମୟରେ ଅଦାଟା ପକାଇଦେବା। ଅଦା ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ତା'ପରେ ଆମେ ଏଠି ଯେଉଁ ଆକୁ ରଖିଥିବା, ଏରୁ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବ। ତେଲ ବାହାରିଲାଣି, ଦେଖିପାରୁଥିବେ ଉପରେ ତେଲ ଭାସିଲାଣି, ହେଇଗଲାଣି ମସଲା ଆମର, ହେଇଗଲାଣି ମସଲା। ଆମେ ଏଠି ଢାଳିଦେବା, ରଖିଥିବା ବୁଟକୁ, ଆଉ ତା ସହିତ ବୁଟକୁ ପୁରା ମିଶାଇଦେବା। ମୁଁ ଏଇଟାକୁ ଗୋଟେ ତମକୁ ସର୍ଭ କରିଦେଇଛି, ମସଲା ଯେଉଁ କଷିଥିଲି। ତା ଦେହରେ ଆମେ କିଛି ପିଆଜ ପକାଇଦେବା, ତାପରେ ଟମାଟୋ ପକାଇଦେବା, ତାପରେ ଦୁଇଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଛି ତାକୁ ପକାଇଦେବା। ତାପରେ ମୁଁ ଗୋଟେ ଆଳୁ, ଛୋଟ ଆଳୁକୁ ବଏଲ୍ କରିଥିଲି, ତାଥିରେ ବି ତାକୁ ପକାଇଦେବା, ଆଉ କାକୁଡ଼ିକୁ ବି ପକାଇଦେବା। ମୁଁ କାକୁଡ଼ିକୁ ବି ଛୋଟ ଛୋଟ କରି କାଟିଥିଲି।
तापरे आपको इसे खुले दब गला है देख पारे बहुत बढ़िया देखा जाए। आम कौन कर गोटे प्लेट को सर्व करदे तो आमर रेडी हो गला। तो आम अल्प धनिया पत्र पकईद धनिया पत्रटा बहुत भल बासना दिए तो मत भी बहुत भल लगे धनिया पत्रटा। किसी सीओ से पकईद तो देखिपे कितने टेस्टी देखाला। आपको आपण मैंने सका ब्रेकफास्ट कि इवनिंग भी बन पारे तो बहुत बढ़िया टेस्टी यार। तो थरे बनातु आओ भल लगे मो वीडियो को लाइक शेयर सब्सक्राइब निश्चिंत करेंगे। कमेंट रे जनइबे केमती थे करूँ आ केमती लगला मो कमेंट बॉक्स रे निश्चय जनातु।